ଗର୍ଭଧାରଣର ଖୁସି ପରେ ପ୍ରତ୍ୟେକ ମା ନିଜର ଗର୍ଭରେ ବଢ଼ୁଥିବା କୁନି ଶିଶୁର ହଲଚଲର ଅନୁଭବ କରିବା ପାଇଁ ଉତ୍ସାହ ରହିଥାନ୍ତି। ପ୍ରତ୍ୟେକ ଶିଶୁ ଗର୍ଭରେ ହଲଚଲ କରିବା ସହିତ ଗୋଡ଼ ମାରିଥାଏ, ଯାହାକୁ ବେବି କିକ୍ କୁହାଯାଏ। ଏହି କିକ୍ର ଅନୁଭବ ନେବା ପାଇଁ ପ୍ରତ୍ୟେକ ମା, ପ୍ରତ୍ୟେକ ବାପା ସେହି ଦିନକୁ ଅନେଇ ରହିଥାନ୍ତି। ଶିଶୁର ହଲଚଲ, ଗର୍ଭରେ ମୁଭମେଣ୍ଟ, ଗର୍ଭରେ ଗୋଟିଏ ଶିଶୁ ବଢ଼ୁଥିବାର ଗୋଟିଏ ଅଲଗା ଅନୁଭବ ଦେଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭଧାରଣର କେଉଁ ମାସରେ ଶିଶୁ ପେଟରେ ହଲଚଲ କରିବା ସହିତ ବେବି କିକ୍ର ମା ଅନୁଭବ କରିପାରିବେ ଏବଂ ଜାଣିବା ଦିନ ଅପେକ୍ଷା ରାତିରେ ଶିଶୁ କାହିଁକି ଅଧିକ ଗର୍ଭରେ ହଲଚଲ କରିଥାଏ। ସାଧାରଣତଃ ଗର୍ଭଧାରଣର 5 ମାସ ପରେ ଶିଶୁର ହଲଚଲ ଗର୍ଭବତୀ ମହିଳାମାନେ ଗର୍ଭରେ ଅନୁଭବ କରିପାରନ୍ତି ଏବଂ ଗର୍ଭଧାରଣର 7 ମାସ ଆସୁ ଆସୁ ଏହି ଶିଶୁର ହଲଚଲ ବଢ଼ିଯାଇଥାଏ ଏବଂ ଗର୍ଭଧାରଣର ସପ୍ତମ ମାସ ବା 25 ସପ୍ତାହଠାରୁ 28 ସପ୍ତାହ ପର୍ଯ୍ୟନ୍ତ ଶିଶୁ 24 ଘଣ୍ଟାରୁ ପ୍ରାୟ 98 ଭାଗ ଶୋଇଥାଏ ଏବଂ ଅନ୍ୟ ଭାଗ ମଧ୍ୟରୁ ଗୋଟିଏ ଘଣ୍ଟାରେ ଶିଶୁ ନିଜର ସ୍ଥାନ, ଗର୍ଭରେ ନିଜର ସ୍ଥିତି ଅବସ୍ଥାର ପରିବର୍ତ୍ତନ କରିଥାଏ। ଏହା ସହିତ ଦିନ ବଢ଼ିବା ସହିତ ଏହି ସଂଖ୍ୟାକ୍ରମ ବଢ଼ିଥାଏ ଏବଂ ପ୍ରସବ ସମୟ ବା ଡେଲିଭରି ସମୟ ଆସିବା ସମୟ ପାଖେଇ ଆସିବା ସହିତ ଶିଶୁର ବି ମଧ୍ୟ ଗର୍ଭରେ ହଲଚଲ କମିବାକୁ ଲାଗିଥାଏ। ଏହାର କାରଣ ଶିଶୁର ବିକାଶ 9 ମାସରେ ସମ୍ପୂର୍ଣ୍ଣ ଭାବରେ ହୋଇଯିବା କାରଣରୁ ଗର୍ଭାଶୟରେ ଶିଶୁର ହଲଚଲ କରିବା ପାଇଁ ବା ଶିଶୁ ନିଜର ସ୍ଥାନ ବଦଳାଇବା ପାଇଁ ଆବଶ୍ୟକ ପରିମାଣର ଜାଗା ରହିନଥାଏ। ତେଣୁ ଡେଲିଭରି ସମୟ, ପ୍ରସବ ସମୟ ଆସିବା ସହିତ ଶିଶୁର ଗର୍ଭାଶୟରେ ହଲଚଲ ବି ମଧ୍ୟ କମିଯାଏ। ଏହା ସହିତ ଶିଶୁକୁ ବାହାର ଦୁନିଆର ସକାଳ ବା ଦିନ ଏବଂ ରାତିର କୌଣସି ସମୟର ଜ୍ଞାନ ରହିନଥିଲେ ବି ସେ ଦିନ ଅପେକ୍ଷା ରାତିରେ କାହିଁକି ଅଧିକ ଗର୍ଭାଶୟରେ ହଲଚଲ ଏବଂ କିକ୍ ମାରିଥାଏ? କାରଣ ଦିନରେ ମହିଳା ନିଜେ ବ୍ୟସ୍ତ ରହିବା ସହିତ ଦୈନିକ କାର୍ଯ୍ୟ ବି ମଧ୍ୟ କରିଥାନ୍ତି, ଯାହା ଫଳରେ ମହିଳାଙ୍କର ଶରୀର ବି ମଧ୍ୟ ହଲଚଲ ହୋଇଥାଏ, ଯାହାକି ଶିଶୁକୁ କୌଣସି ଝୁଲାରେ ଝୁଲୁଥିବାର ଅନୁଭବ ହୋଇଥାଏ ଏବଂ ଗର୍ଭବତୀଙ୍କର କାର୍ଯ୍ୟ, ଶରୀରର ହଲଚଲ ବି ମଧ୍ୟ ଶିଶୁ ଗ୍ରହଣ କରିଯାଏ, ଯାହା ଫଳରେ ମହିଳାଙ୍କର ହଲଚଲ ହେବା କାରଣରୁ ଶିଶୁ ସକାଳ ସମୟରେ ଅଧିକରୁ ଅଧିକ ଶୋଇଥାଏ। ତେଣୁ ଶିଶୁ ବି ଦିନରେ ଅଧିକ ହଲଚଲ ବି ମଧ୍ୟ ହୋଇପାରିନଥାଏ। କିନ୍ତୁ ରାତି ହେବା ମାତ୍ରେ ଗର୍ଭବତୀ ବିଶ୍ରାମ ନେବା ପରେ ପରେ ତାଙ୍କ ଶରୀର କୌଣସି ହଲଚଲ କରିନଥାଏ। ଫଳରେ ଶିଶୁକୁ ସ୍ଥିତିର ଅନୁଭବ ହେବା କାରଣରୁ ସେ ଅଧିକରୁ ଅଧିକ ଗର୍ଭ ମଧ୍ୟରେ ହଲଚଲ କରିବା ସହିତ ଗୋଡ଼ ବା କିକ୍ ମାରିଥାଏ। ପ୍ରତ୍ୟେକ ଗର୍ଭବତୀ ଅପେକ୍ଷା କରିଥିବା ଏହି ଅନୁଭବ ଆପଣଙ୍କ ପାଇଁ ଅଧିକରୁ ଅଧିକ ଖୁସି ଆଣୁ ଏବଂ ଆପଣଙ୍କର ଗୋଟିଏ ସୁସ୍ଥ ଏବଂ ସୁନ୍ଦର ଶିଶୁଟିଏ ହେଉ। ଏହା ସହିତ ଶିଶୁର ସ୍ୱାସ୍ଥ୍ୟ ଗର୍ଭାଶୟରେ ସଠିକ୍ ଭାବରେ ବିକାଶ ହେଉଅଛି ନା ନାହିଁ କିପରି ଜାଣିବେ, ଏହା ପୂର୍ବରୁ ଆମେ ଦେଖିସାରିଛେ। ଏହିପରି ଗର୍ଭ ରିଲେଟେଡ୍, ଶିଶୁର ସ୍ୱାସ୍ଥ୍ୟ ଏବଂ ନବଜାତ ଶିଶୁର ପ୍ରତ୍ୟେକ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ।